Hello friend, please subscribe to my channel Odia Kabiraj. ଲୁଣ ପାଣିରେ ପୋଦିନା ରସକୁ ମିଶାଇ ସେଥିରେ କୁଳି କରିବା ଦ୍ୱାରା ସ୍ୱରରେ ସ୍ୱଚ୍ଛତା ଆସେ। ଗଳା ବସିଥିଲେ ତାହା ସାଧାରଣ ଅବସ୍ଥାକୁ ଫେରିଆସେ। ପୋଦିନାର ରସକୁ ମୁଲତାନୀ ମାଟି ସହ ମିଶାଇ ତ୍ୱଚାରେ ଲଗାଇବା ଦ୍ୱାରା ମଧ୍ୟ ତେଲିଆ ତ୍ୱଚା ଠିକ୍ ହୋଇଥାଏ। 20ଟି ପୋଦିନା ପତ୍ର ଏବଂ 20ଟି ତୁଳସୀ ପତ୍ର ନେଇ ସେଥିରେ 2 କପ୍ ପାଣି ମିଶାଇ ତାକୁ ଫୁଟାନ୍ତୁ। ପାଣି ମରି 1 କପ୍ ହୋଇଗଲେ ତାକୁ ଓହ୍ଲାଇ ଛାଣି ଦିଅନ୍ତୁ। ଏହାକୁ ଦିନକୁ 2ଥର ପିଇବା ଦ୍ୱାରା ମ୍ୟାଲେରିଆରୁ ଆରୋଗ୍ୟ ମିଳିଥାଏ। ପତ୍ରର ଆଉ କିଛି ଭଲ ଗୁଣ। ଜଲଜିରା ଆପଣ ଖାଇଥିବେ, ସେଇ ଜଲଜିରା ପୋଦିନା ପତ୍ରରେ ତିଆରି ହୋଇଛି। ଆଉ ଜାଣିଛନ୍ତି, ଆଲକୋହଲରେ ପୋଦିନାର ରସକୁ ମିଶାଇ ତ୍ୱଚାରେ ଲଗାଇବା ଦ୍ୱାରା ବିଭିନ୍ନ ପ୍ରକାର ଦାଗ ମଧ୍ୟ ଦୂର ହୋଇଥାଏ।